ରାଧାନାଥ ରାୟ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ସ୍ରଷ୍ଟା, ଉତ୍କଳ ଗଠନର ଭିନ୍ନ ଏକ ବିନ୍ଧାଣୀ। ଓଡ଼ିଆଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ସେହି ମହାନ କିମ୍ବଦନ୍ତୀ ଆଜି ଅତୀତ। ହେଲେ ଅତୀତ ହୋଇନି ତାଙ୍କର କାବ୍ୟ କବିତା, ଓଡ଼ିଆ ସାହିତ୍ୟର କାଳଜୟୀ ଗାଥା। ଉତ୍କଳ ଦିବସ ଅବସରରେ ଆସନ୍ତୁ ଦେଖିବା ଏହି ରିପୋର୍ଟ। 1848 ମସିହା ସେପ୍ଟେମ୍ବର 28 ତାରିଖ, ସେହି ମହେନ୍ଦ୍ର ବିଳାର ସାକ୍ଷୀ ଆଜିର ଏହି ଜରାଜୀର୍ଣ୍ଣ ଘର। ବାଲେଶ୍ୱର ସୋର ନିକଟ କେଦାରପୁର ଗାଁର ଏହି ଘରେ ଶୁଭିଥିଲା କୁଆଁ କୁଆଁ ରାବ, ତା ସହ ଓଡ଼ିଆ ସାହିତ୍ୟର ଦିଗ୍ବଳୟରେ ହୋଇଥିଲା ନୂତନ ସୂର୍ଯ୍ୟୋଦୟ। ଜନ୍ମ ନେଇଥିଲେ କବିବର ରାଧାନାଥ ରାୟ। ସାହିତ୍ୟକୁ ନେଇ ସୃଷ୍ଟି କରିଥିଲେ ଅନେକ କଳାକୃତି, ମେଘଦୂତ, ଦରବାର, ପାର୍ବତୀ, ଚନ୍ଦ୍ରଭାଗା, ଚିଲିକା, ଉର୍ବଶୀ, ଉଷା ଆଦି ବିଭିନ୍ନ କାବ୍ୟ କବିତା ଅମର ହୋଇ ରହିଛି। ଆଜି କର୍ପୂର ନାହିଁ, କନା ପଡ଼ି ରହିଲା ଭଳି ରାଧାନାଥଙ୍କ ପ୍ରତ୍ୟେକ ସର୍ଜନା ବଞ୍ଚି ରହିଛି ଓଡ଼ିଆଙ୍କ ପ୍ରାଣରେ। ଓଡ଼ିଶା ସାରସ୍ୱତ ଆକାଶର ଚିରନ୍ତନ ଚିତ୍ରଭାନୁ ହେଉଛନ୍ତି ରାଧାନାଥ, ତାଙ୍କୁ ଟପିକି କେହି ଗଲା ଭଳି ନାହିଁ। ଆଜି ଅତୀତ ରାଧାନାଥ ରାୟ, ହେଲେ ଆଜି ବି ଜୀବିତ ତାଙ୍କର ପ୍ରତ୍ୟେକଟି କୃତିତ୍ୱ। ସେହି ସ୍ମୃତିରେ ସୁରରେ ଗଢ଼ି ଉଠିଛି ରାଧାନାଥ ପାଠାଗାର, କିନ୍ତୁ ତାହା ଆଜି ଅବହେଳିତ, ବିକାଶର ବହୁ ଦୂରରେ। ଯାହା କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ କିଛି ମିଳିଛି, ହେଲେ ସରକାରୀ ସହାୟତା ଯଥେଷ୍ଟ ନୁହେଁ, ସେଥିପାଇଁ କଷ୍ଟ ଦେଉଛି ଅନେକଙ୍କୁ। ବର୍ତ୍ତମାନ ରାଧାନାଥ ପାଠାଗାରର ଆର୍ଥିକ ଅବସ୍ଥା, କାରଣ କୌଣସି ସରକାରୀ ସାହାଯ୍ୟ ଆମେ ପ୍ରାୟ ପାଉନାହୁଁ, ତେଣୁ ଯାହା ହେଇଯାଇଛି ତାକୁ ମାନେ କେମିତି ରହିବ ସେଇ ବିଷୟ ନେଇକି ଚେଷ୍ଟା ଚାଲିଛି। ଏ ସମ୍ବନ୍ଧରେ ଅଭିଯୋଗ ତ ସେମିତି ବିଶେଷ କିଛି ଆସିନାହିଁ, ତଥାପି ମୋ ଜାଣିବାରେ ଆମର ବର୍ଷେ ଦୁଇ ବର୍ଷ ତଳେ ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେ ସ୍ମୃତି ସଂସଦର ଚାରିପଟେ ପାଚେରୀ କରାଯାଇଛି ତା'ର ସୁରକ୍ଷା ପାଇଁ, ଆଉ ଏଇଟା ଆମେ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟିକୁ ଆଣିବୁ, ଯାହା କରାଯାଇପାରିବ ନିଶ୍ଚୟ କରିବୁ। ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।